ମାସରେ ଛତିଶଗଡ଼ର ଦାଦାଗିରି ନୂଆପଡ଼ା ସୀମାରେ ଡୋଙ୍ଗିଲ ନାଲାକୁ କବ୍ଜା କରି ବ୍ରିଜ୍ ନିର୍ମାଣ କରିଛି ଛତିଶଗଡ଼। ଆଶଙ୍କାରେ ସୀମାବର୍ତ୍ତୀ ଅଞ୍ଚଳ ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ରାଜ୍ୟରେ ଆଜିଠୁ ବଢ଼ିବ କରୋନା ଟେଷ୍ଟିଂ। ଦିନକୁ ହେବ 8000 ପରୀକ୍ଷା। ରାଜ୍ୟକୁ ଆସିବ 1 ଲକ୍ଷ ଟେଷ୍ଟିଂ କିଟ୍। କିଟ୍ ମାଧ୍ୟମରେ ହେବ 2000 ପରୀକ୍ଷା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ବନ୍ଦ ରହିଛି। ଦୋକାନ ବଜାର ଗାଡ଼ି ଚଳାଚଳ ଉପରେ କଟକଣା ପୂର୍ବ ପରି ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ। ଆଜିଠୁ ପୁରୀ ସେବାୟତଙ୍କର ହେବ କରୋନା ଟେଷ୍ଟ। 14 ଯାଏଁ ରଥଯାତ୍ରାରେ ନିୟୋଜିତ ସେବାୟତଙ୍କ ହେବ ପରୀକ୍ଷା। ପୌରାଞ୍ଚଳରେ 32 ୱାର୍ଡରେ 64 ଟିମ୍ର ଚାଲିଛି ହେଲ୍ଥ ସର୍ଭେ। ସେପଟେ 31 ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ ପଡ଼ିବନି କ୍ୟାବିନ୍। ହୋମ୍ ଆଇସୋଲେସନ ପାଇଁ ବିଏମ୍ସିର ନୂଆ ଏସ୍ଓପି। ଏଚ୍ଆଇଭି କିମ୍ବା କ୍ୟାନ୍ସର ରୋଗୀ ହୋଇଥିଲେ ହୋମ୍ କ୍ୱାରେଣ୍ଟାଇନ୍ ମନା। 60 ବର୍ଷରୁ ଅଧିକ ବୟସ ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ ଅନୁମତି ନିହାତି ଜରୁରୀ। ଅପହୃତ ହୋଇଥିବା ବ୍ୟବସାୟୀଙ୍କ ମିଳିଲା ସନ୍ଧାନ। ବିଳମ୍ବିତ ରାତିରେ ଏକ ଅଜ୍ଞାତ ସ୍ଥାନରୁ ଉଦ୍ଧାର କଲା ପୋଲିସ। ଗତକାଲି ଦ୍ୱିପହର ସମୟରେ ସମ୍ବଲପୁରରୁ କିଛି ଦୁର୍ବୃତ୍ତ କରିନେଇଥିଲେ ଅପହରଣ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ। ଜିଆର୍‌ପି ପୋଲିସ ମାଗିଲା ଟ୍ରେନ୍ ବିବରଣୀ।